আরে পণ্ডিত আকারে গোটে কথা নামরে পাপ যেতে পাপি করি ন পারি না পসেতে Sehingga mulia
ମତେ କେବଳ ସୁବର୍ଣ୍ଣ ରୂପ ଦରକାର ମଜା ଠିକ ଅଛି ମାମା ତାହେଲେ ମୁଁ ସୁବର୍ଣ୍ଣ ମୃଗ ମୋ ଦେହରେ ପଞ୍ଜା ହୋଇଥିବ ହୀରା ନୀଳା ମୋତି ମାଣିକ୍ୟ ଠିକ ଅଛି ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଯାଇ ସେଇ ପଞ୍ଚବଟିରେ ରହିଥାନ୍ତା ତୋର କଲ୍ୟାଣ ହବରେ ମଜା
बोल